ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ରେସିପିର ନାଁ ହେଉଛି ବଡ଼ି ତରକାରୀ। ପ୍ରଥମେ ପରିବାକୁ ମୁଁ କାଟି ଧୋଇକି ରଖିଦେଇଛି। ପରିବାରେ ନେଇଛି ମୁଁ ଆଳୁ, ସାରୁ, ଖମ୍ବ ଆଳୁ, ବାଇଗଣ, ଅମୃତଭଣ୍ଡା, କଖାରୁ, ଟମାଟୋ। ମସଲା ବାଟିବା ପାଇଁ ଆମେ ଗ୍ରାଇଣ୍ଡରରେ ନେବା ତେଜପତ୍ର, ଅଦା, ଜିରା, ଶୁଖିଲା ଲଙ୍କା, ଅଳ୍ପ ଟମାଟୋ, ଗୋଟା ଗରମ ମସଲା, ଅଳ୍ପ ପାଣି ଦେଇ ଗ୍ରାଇଣ୍ଡରରେ ବାଟି ନେବା। ମସଲା ରେଡ଼ି ହେଇଗଲାଣି। ତାପରେ କରେଇ ବସିବା। କରେଇରେ ଅଳ୍ପ ତେଲ ନେବା। ତେଲ ଗରମ ହେବା ପରେ ବଡ଼ିକୁ ଭାଜିଦେବା। ବେଶୀ ଭାଜିବାନି, ନହେଲେ ବଡ଼ି ଆମର ପିତା ଲାଗିପାରେ। ବଡ଼ି ଆମର ଏଠି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କରେଇରେ ଅଳ୍ପ ପାଣି ନେବା। ପାଣି ଗରମ ହେବା ପରେ କାଟି ରଖିଥିବା ପରିବାକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ ଦେଇ ଟିକେ ସମୟ ଘାଣ୍ଟି ଦେଇ ଘୋଡ଼େଇ ନେବା। ତାପରେ ପରିବା ଟିକେ ସିଝିଗଲା ପରେ କାଟି ରଖିଥିବା ବାଇଗଣକୁ ସେଥିରେ ଦେଇ ଭଲ ଭାବରେ ଘୋଡ଼େଇ ନେବା। ଏଠି ଆମର ପରିବା ସେସବୁ ସିଝିଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ପୁଣି ସେଇ କରେଇରେ ଅଳ୍ପ ତେଲ ନେବା। ତେଲ ଗରମ ହେବା ପରେ ସୋରିଷ ଫୁଟେଇବା। ସୋରିଷ ଫୁଟିଗଲା ପରେ କାଟି ରଖିଥିବା ଟମାଟୋକୁ ଦେଇ ଭାଜି ନେବା। ତାପରେ ବାଟି ରଖିଥିବା ମସଲାକୁ ସେଥିରେ ଦେଇ ଭଲ ଭାବରେ ଘାଣ୍ଟି ନେବା। ମସଲା ଯେମିତି ଆମର ସିଝିଗଲାଣି, ତାପରେ ସିଝେଇ ରଖିଥିବା ପରିବାକୁ ଦେଇ ଘାଣ୍ଟି ଦେବା। ତାପରେ ଅଳ୍ପ ପାଣି ଦେଇ ଘୋଡ଼େଇ ନେବା। ତାପରେ ତରକାରୀ ଫୁଟିଗଲା ପରେ ଭାଜି ରଖିଥିବା ବିରି ବଡ଼ିକୁ ଦେଇ ଘାଣ୍ଟି ଦେବା। ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବା। ତାପରେ ତରକାରୀ ଫୁଟି ଆସିଲା ପରେ ଚେକ୍ କରିବା ବଢ଼ି ଆମର ଟିକେ ସିଝିଛି ନା ନାହିଁ। ତାପରେ ସେଥିରେ କରି ପାଉଡ଼ର ଆଉ ଜିରା ଗୁଣ୍ଡ ଦେଇ ଭଲ ଭାବରେ ଟିକେ ଘୋଟି ନେବା। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ଦେଖିବାକୁ ବହୁତ ଟେଷ୍ଟ ଲାଗୁଛି। ଏମିତି ଥରେ ଟ୍ରାଏ କରି ଖାଆନ୍ତୁ ବଢ଼ିକୁ, ବହୁତ ଭଲ ଲାଗେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ ମଧ୍ୟ କରିନେବେ। ରହୁଛି, ଜୟ ଜଗନ୍ନାଥ।